ହେ ରୁଆନ୍, ତାଙ୍କର ଆଜି ହାପି ବର୍ଥଡେ ଥିଲା ତ ମୁଁ ଏତିକି ଡେକୋରେସନ କରିଦେଇଥିଲି ସେ ଆସିବା ପୂର୍ବରୁ। କେମିତି ହେଇଛି? କେମିତି ହେଇଛି? ବସ। थैंक यू। ସେଇଠି ମୋତେ କେକ୍ କହି ଦେଉଥିଲେ ଆଉ ମୁଁ ତାଙ୍କୁ କହି ଦେଉଥିଲି ସେ ମୋତେ କହି ଦେଉଥିଲେ ଆଉ ତାଙ୍କୁ ଦେଇଥିଲେ ଖାଲି ଆମେ ଦୁଇ ଜଣ ହିଁ ଥିଲୁ। ତାପରେ ତାଙ୍କୁ ଏଇଠି ଗୋଟେ ମୁଁ ଗିଫ୍ଟ ଦେଉଥିଲି ବସିଲ ୱାଚ୍ଟେ ଆଉ ତାଙ୍କୁ କହୁଥିଲି ଏଠି ଖୋଲିବା ପାଇଁ। ତାପରେ ସେ ଖୋଲିଲେ ହୋପଫୁଲି ତାଙ୍କୁ ଭଲ ଲାଗିବ ବୋଧେ। ହଁ ସେ କିନ୍ତୁ ବହୁତ ଖୁସି ହେଲେ ଭଲ ଲାଗିଲା ତାଙ୍କୁ ବୋଧେ। ତାପରେ ଆମେ ଟିକେ ଫଟୋ ସୁଟ୍ କଲୁ। ତାପରେ ରାତି ବହୁତ ହେଇଯାଇଥିଲା 9 ପାଖାପାଖି ହେଇଯାଇଥିଲା ତ ଆମେ ଡିନର କରିଦେଲୁ। ଡିନରରେ ରୁଟି ତଡ଼କା ଆଉ ଚିଲି ପନିର ହେଇଥିଲା। ଆକ୍ଚୁଲି ବାହାରୁ ନେଇ ଆସିଥିଲୁ କାହିଁକି ନା ଏତେ ରାତି ହେଇଥିଲା ତ ଆଉ କରିବା ପାଇଁ କିଛି ଇଚ୍ଛା ହଉନଥିଲା। ଆପଣ ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କମେଣ୍ଟ ସେୟାର କରିବେ। ଥ୍ୟାଙ୍କସ।